ପପି ଦେଇଦେବ ଇସ୍ ପିରଜ ରଜ ହଁ ହେତିକି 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 କନମ ଝିଅକୁ ବଡ଼ ହେଇଛ ବୋଲି ବଡ଼ ହେଇଯା ପାଠ ପଢ଼ାଲେ ବଡ଼ ହଁ ହେଇଥିକ ହାତ ଟିକେ ହେଇ ପାରିଲେ କହୁନ ହଁ ବୁଢ଼ୀ ଝିଅ ମାମାକୁ ମାମାକୁ ରିଙ୍କି ରଖ ଦିଟା ଗୋଡ ଏ ତୁତୁ କହନା ତୁତୁ କହନା ତୁତୁ କହନା କେମିତି ମୁଣ୍ଡୁଛି ଦେଖ ତୁତୁ ଗଲା କହିଦିଅ ଆସ ଆସ ମମି ଏଠି ଆସ ମମି ନାମ କର ମମି ନାମ କର ମମି କି ହଁ ତଳେ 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 ଜାଣିବ ମୁଣ୍ଡ ଲଗେଇ ତଳେ ମୁଣ୍ଡ ଓଲୋ ହଁ ଏତିକି ଏତିକି ରଜ ସ୍ପେଶାଲ ମୋ ଝିଅର ତ ସେ ତା ପାଇଁ ଫ୍ରକ୍ ଆସିଲା ବଟ୍ ସେ ଫ୍ରକ୍ ପିନ୍ଧୁନି ଗୋଟେ ପିଲା ଦେଖ ହଁ ମାମା ଟିକେ ଅନେଇଦେବ ଟିକେ ହାଏ କରିଦେବ ହାଏ ପପି ଦେଇଦେବ ଇସ୍ କହିଦେବ ଦେଖ ହାପି ରଜ ରଜ ହଁ ତମେ ପିଠା ଖାଇବ ପିଠା ଖାଇବ ମାମାକୁ ଯେ ମାଗିବ ମାମା ପିଠା ଦିଅ ମାମା ଗୁଡ଼ାକ ସକାଳୁ ସକାଳୁ ପୁଣି ବାହାର ଆସିଯାଇଛି ଚାଲନ୍ତୁ ପିଠା ଖୋଲିବା ପେଟି ଖୋଲିବା ଦେଖନ୍ତୁ ଏଇଟା ହେଉଛି ପିଠା ପେଟି ଆସିଯାଇଛି ଆଉ ଇଏ ପରିବା ସବୁ ଆଉ ମୁଢି ହେରିକା ବି ଆସୁଛି ବାହାରେ ସବୁ ଥୁଆ ହେଇଛି ଆରେ ରଜକୁ ତିନି ଚାରି ଦିନ ହେଲା ଖାଲି ଭାର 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 ଆସୁଛି ଦେଖନ୍ତୁ ପୋଡ଼ ପିଠାଟା ଏମିତି ଦେଇଛି ନା କରେଇରେ ଦେଇଛି ମୋଟା ପିତା ବୋଲି ପକେଇଲାଣି ସରୁ ଶୋଇପଡ଼ିଛନ୍ତି ସିପୁ ଟିକେ ବାଏ କରିଦେବୁ ସିପୁ ଟିକେ ବାଏ କରିଦେବୁ ଆସିନି କି ରେ କିଛି ସିପୁ ତତେ ବାଏ ଆସିନି ଲାଜ ମାଡ଼ୁଛି ସେ ଖାଲି ଚାରିଟା ବେଳେ ଖେଳିବ ଆଉ ତାର କିଛି ମନେ ପଡ଼ୁନି ଯାଉଛୁ ଚାରିଟା ବେଳେ ଖେଳିବୁ ବୋଲି ନା ମନ
Hello. Yeah. Upar lo khora. Sipu jaochu? मत हुआ ना नहीं करने की जात हुई बाप अच्छी होती है ना गरम तोर गणे राजा रा साजा दुन तो तम मारे देखी आखिर बाली पड़ी हैला मामा बाखो जा रे देखो राजा रे साजा बाजा है चंदे ये बोपल देखो इस धुंधु के इंदु बोलो जाने जा आउदरे आउदरे गिरी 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 मुंडा कहाँ है जो मामा बाटे बुल्ले बाटे गिरी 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 मामा इन गिरी गिरी ए दीदी ए चल दो अरे इधर एम सो ना ड्रेस वाला लंबा है ये जोली तो कहीं चल दो Look. Hmm. Amaji photo de. Stop. Stop. Chhato gori pila ke mosti hey ji, तुम फेस तो पूरा क्लीन देखा हो जी बीटे इतनी भाई तुम्हारे चश्मा भी दरकार हो जी कम अपत्र चश्मा डे पूरा मैचिंग भी करू जी पिनि दे ठीक है मैचिंग हो जी माने कोला कोला आ पूरा रजनी गांद आ ना तो वाइफ ही आओ माँ जी हमें सीखी छत्ता ऊपर एक इंद मस्ती को शान देखा दो। उठे दे उठे दे मामा को उठे दे। कहूँ तू? कहूँ तू? Hmm. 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 Hmm
ମୋ ତୁତୁକୁ ତ ବର୍ଷେ ହେଇନି, ସେଥିପାଇଁ ସେ ସଜବାଜ ହେଇନି। ଆର ବର୍ଷ ହବ ଆଉ ନା ତୁତୁ ଧର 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 ତାଙ୍କୁ ଧର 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 କ୍ୟା ଶୁଶୁ କରିବେ ହାତ ବୁଲା ସରିଲା। ଏବେ ଚାଲ ଘରକୁ ପଳେଇବା ଆଉ ରଜ ପାରିଦବା, ପୁଣି ଦେଖା ହବ ଆପଣ ସହିତ କାଲି ରଜରେ। ଚାଲ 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 ବାଏ। DJ